ମଧ୍ୟ ଆମର ଦଳିତାପତି ନିଯୋଗ ନିଷ୍ପତ୍ତି କ୍ରମେ ଆମେ 2 ଘଣ୍ଟା ପୂର୍ବରୁ ଜଗନ୍ନାଥ ମହାପ୍ରଭୁଙ୍କୁ ଆମର ପହଣ୍ଡି ଆରମ୍ଭ ହୋଇଛି। ଏଣୁ ସୁଦର୍ଶନ ମହାପ୍ରଭୁ ଆସିଲେ ୟାପରେ ବଡ଼ ଠାକୁର ଆସିବେ, ମା ସୁଭଦ୍ରା ଆସିବେ, ତାପରେ ଜଗନ୍ନାଥ ଆସିବେ। ନିଶ୍ଚିନ୍ତ ଭାବରେ ଲକ୍ଷ ଲକ୍ଷ ଭକ୍ତ ଅପେକ୍ଷା କରୁଥ ଯେଉଁଟାକି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆଜି ଆମେ ଚେଷ୍ଟା କରୁଛୁ। ପ୍ରଭୁଙ୍କର ଦୟା ଯଦି ହେବ ପ୍ରଭୁ ଯାଇକିରି ଆଜି 3 ରଥ ଲାଗିପାରିବ। ସେଥିପାଇଁ ନିଶ୍ଚିନ୍ତ ଭାବରେ ପ୍ରଭୁଙ୍କ ପାଇଁ ଭକ୍ତମାନେ ଯେଉଁମାନେ ଆସିଛନ୍ତି ସେମାନେ ସମସ୍ତେ ବ୍ୟାକୁଳ ଯେ କେମିତି ଆମେ ରଥ ଦୌଡ଼ି ଟିକେ ଟାଣିବୁ, ଯେଉଁଟାକି ତାଙ୍କର ଅଭିଳାଷ ଥାଏ। ତା ନିଶ୍ଚିନ୍ତ ଭାବରେ ସମସ୍ତ ଭକ୍ତମାନେ ରଥ ଦୌଡ଼ ଟାଣିପାରିବେ। ସେନାପଡ଼ା ଲାଗି ଦିନ 3ଟା ବେଳେ ହେଇଥିଲା, କିନ୍ତୁ ରାତି 3ଟାରେ ତା ବି ସୁଦ୍ଧା ଆମେ 7ଟା ସୁଦ୍ଧା ସମସ୍ତ କାମ ସାରିଥିଲୁ, ଯେଉଁଟାକି ସେଇ ହିସାବରେ ମହାପ୍ରଭୁଙ୍କର ପହଣ୍ଡି ଖେଚଡ଼ି ଭୋଗ ପରେ ପହଣ୍ଡି ମଧ୍ୟ ଠିକ୍ ଭାବରେ କଲୁ। ସବୁ ଠିକ୍, ଖବର ଯଦି ଠିକ୍ ନଥିବ, ଖବର ଯଦି ଅଭାବ ଥିବ ତାହେଲେ ସେଇଟା ବି ଭୁଲ, ନହେଲେ ସବୁ ଠିକ୍। ତାଙ୍କ ଜିନିଷ କେହି ହାତ ମାରିପାରିବେ ନାହିଁ, ତାଙ୍କ ଜିନିଷ କେହି ନେବାର ନାହିଁ, ତାଙ୍କ ଜିନିଷ ସବୁବେଳେ ସୁରକ୍ଷିତ ରହିଛି, ରହିବ। ବାରମ୍ବାର ଟିଭିରେ ମଧ୍ୟ ମୁଁ କହିଛି ଯେ ତାଙ୍କ ଜିନିଷ କେହି ହାତ ମାରିପାରିବେ ନାହିଁ। ତା ଭିତରେ ପ୍ରଭୁଙ୍କୁ ସ୍ୱୟଂ ଲୋକନାଥ ଜଗି ରହିଛନ୍ତି, ତା ଭିତରୁ କୌଣସି ଲୋକ ଟୋକେ ବି ଜିନିଷ ନେଇପାରିବ ନାହିଁ। ଏମାନେ ଯେଉଁମାନେ ଯାଇଥିଲେ ଯେତିକି ବି ଦେଖିଲେ ସମ୍ପୂର୍ଣ୍ଣ ଜିନିଷ ସୁରକ୍ଷିତ ଅଛି। ଏହା ପରେ ଆଉ ଯେଉଁ ରତ୍ନଭଣ୍ଡାର ଖୋଲାଯିବ ତାକୁ ମଧ୍ୟ ସମୟ ପରେ ଯେଉଁ ଜଣାଇବେ। ନାଇଁ, ସେଇଟା ଭୁଲ କଥା, ଯାହା ରହିଛି ତା ସୁରକ୍ଷିତ ରହିଛି, କ'ଣ ଜିନିଷ ଭୁଲ ଭାଲ ରହିବ ନାହିଁ। କାରଣ ଜଗନ୍ନାଥ ମହାପ୍ରଭୁଙ୍କ ଜିନିଷ କେହି ନେବାର ନାହିଁ କି ନେଇପାରିବେ ନାହିଁ, ସେଥିପାଇଁ ନିଶ୍ଚିନ୍ତ ପ୍ରଭୁଙ୍କର ଜିନିଷ ଠିକ୍ ଭାବରେ ରହିଛି। ଦଳିତାପତିମାନଙ୍କର ରଥର ମୁଖ୍ୟ ଦାୟିତ୍ୱ ଦଳିତାପତିମାନେ ରହିବେ, ଆଉ ଯେଉଁମାନେ ରହିବେ ତାଙ୍କ ପ୍ରଶାସକଙ୍କ ଦାୟିତ୍ୱ ନୁହେଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।